ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଗଲାଣି ଦେଢ଼ ମାସ। ହତ୍ୟା ନା ଆତ୍ମହତ୍ୟା ନା ସାଧାରଣ ମୃତ୍ୟୁ, ଏହା ଉପରୁ କୌଣସି ପରଦା ଉଠିପାରୁନାହିଁ। ସମସ୍ତେ ଏଠି ଚୁପ୍, କ୍ରାଇମବ୍ରାଞ୍ଚ ଚୁପ୍, ପୋଲିସ ଚୁପ୍, ପ୍ରଶାସନ ମଧ୍ୟ ଚୁପ୍। କ'ଣ ଏଇ ଛଅ ଦିନ ଭିତରେ ଆମେ କହିପାରିବା ସୌମ୍ୟଙ୍କ ଘର ଲୋକଙ୍କୁ ମିଳିପାରିବ ନ୍ୟାୟ? ଗୋଟେ ମାସ ଧରି ଯେଉଁ ପୋଲିସ ଜେରା କରିଥିଲା ବା ତଦନ୍ତ କରିଥିଲା ଯାହା କରିପାରିନଥିଲା, କ୍ରାଇମବ୍ରାଞ୍ଚ ଦଶ ଦିନ ଭିତରେ ବହୁତ କିଛି ସୁରାଗ ପାଇଥିଲା। କିନ୍ତୁ ଡିଏଫ୍ଙ୍କୁ ଜେରା ପରେ ସବୁକିଛି ଯାଇଥିଲା ବଦଳି। ଡିଏଫ୍ଙ୍କ ପରେ ବିଦ୍ୟାଙ୍କୁ ହୋଇଥାନ୍ତା ଜେରା, କିନ୍ତୁ ସେଇଠି ଅଟକି ଗଲା କ୍ରାଇମବ୍ରାଞ୍ଚ। ମିଳିଲାନି ପାୱାର, କାହିଁକି କ୍ରାଇମବ୍ରାଞ୍ଚକୁ ମିଳୁନାହିଁ ପାୱାର? ଯେଉଁ ପାୱାର ମିଳିଥିଲେ ବର୍ତ୍ତମାନ ବିଦ୍ୟାଙ୍କୁ କରାଯାଇଥାନ୍ତା ଜେରା, କ୍ରାଇମବ୍ରାଞ୍ଚ ଚୁପ୍। କାହା ଚାପରେ କ୍ରାଇମବ୍ରାଞ୍ଚ ଚୁପ୍? କାହାରକୁ ଆସିପାରୁନି ସତ୍ୟ, ନା କରାଯାଉଛି କାହାକୁ ଗିରଫ, ନା ଡିଏଫ୍ଙ୍କୁ କରାଯାଉଛି ବଦଳି। ସମସ୍ତେ ବସିଯାଇଛନ୍ତି ଚୁପ୍, ଖେଳ କରି ସମସ୍ତେ ମଧ୍ୟ ମଜା ନେଉଛନ୍ତି। ଏପଟେ ହନ୍ତସନ୍ତ ହେଉଛନ୍ତି ସୌମ୍ୟଙ୍କ ଘର ଲୋକେ, ଯାହା ଆମେ କହିପାରିବା ସମସ୍ତଙ୍କୁ ଚିଠି ଲେଖିଲା ପରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପାଖରୁ ରାଜ୍ୟପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସୌମ୍ୟଙ୍କ ଘର ଲୋକ ବା ବାପା ମା' ଲେଖିସାରିଛନ୍ତି ଚିଠି। ସମସ୍ତଙ୍କୁ କାକୁତି ମିନତି କରିସାରିଲା ପରେ ମଧ୍ୟ ମିଳିପାରୁନାହିଁ ନ୍ୟାୟ। ଶେଷରେ ସୌମ୍ୟଙ୍କର ମା ଆଉ ତାଙ୍କ ବାପା ସାତ ଦିନର ମହଲ ଦେଇଥିଲେ। ଆମେ କହିପାରିବା ସାତ ଦିନ ଭିତରେ, ଆମେ ଛଅ ଦିନ କହିବା ବର୍ତ୍ତମାନ, ତ ଛଅ ଦିନ ଭିତରେ କେଉଁ ନ୍ୟାୟ ଦେବ ସରକାର? ଯଦି ନ୍ୟାୟ ନ ଦେବ, ଯଦି ବିଦ୍ୟାଙ୍କୁ ଗିରଫ ନ କରିବ, ତାହେଲେ ନବୀନ ନିବାସ ହେଉ କିମ୍ବା ଘରେ ହେଉ, ଏହି ସାତ ଦିନ ଭିତରେ ଆତ୍ମହତ୍ୟା କରିବେ ସୌମ୍ୟଙ୍କ ବାପା ମା। କ'ଣ ସରକାର କିଛି ବୁଝିବେନି, ଏମିତି କରିଦେବାକୁ ଛାଡ଼ିଦେବେ, ନା କିଛିଟା ଉପାୟ ବାହାରିବ? କାହିଁ ସମୟ କହିବ? କ୍ରାଇମବ୍ରାଞ୍ଚକୁ ଦିଆଯିବ ପାୱାର, ନା ଏମିତି କ୍ରାଇମବ୍ରାଞ୍ଚ ଚୁପ୍ ବସିଯିବ? ଡିଏଫ୍ଙ୍କୁ ସସ୍ପେଣ୍ଡ କରାଯିବ, ବିଦ୍ୟାଭାରତୀଙ୍କୁ ଗିରଫ କରାଯିବ, ନା ଏମିତି ସେମାନେ ଖସିଯିବେ? ତାହା ହିଁ ସମସ୍ତଙ୍କର ଅପେକ୍ଷା। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଛଅ ଦିନ ଭିତରେ କ'ଣ ସରକାର କିଛି ନିଷ୍ପତ୍ତି ନେବେ ନା ଚୁପ୍ ବସିଯିବେ? ନିଶ୍ଚିତ ଭାବରେ ଆପଣମାନେ ହିଁ ଡିସାଇଡ଼ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।